ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଖବରକୁ। ତ ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ତ ସୁଭଦ୍ରା ଯୋଜନା ବିଷୟରେ। ତ ସୁଭଦ୍ରା ଯୋଜନା ବିଷୟରେ କହିବାକୁ ଗଲେ ବି ବର୍ତ୍ତମାନ ହସ ଲାଗୁଛି, କାହିଁକିନା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ତ ମୁଁ ସେଇ ପ୍ରୋବ୍ଲେମ୍ ଆଜି କିଛି ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମ ପ୍ରୋବ୍ଲେମ୍ ହେଉଛି, ଛାଡ଼ ପ୍ରୋବ୍ଲେମ୍ ଛାଡ଼, ପ୍ରୋବ୍ଲେମ୍ ସଲ୍ଭ ବିଷୟରେ ମୁଁ କହୁଛି। ତ ବର୍ତ୍ତମାନ ବହୁତ ଜଣ ପଇସା ପାଇସାରିଛନ୍ତି, 80% ପାଖାପାଖି ଲୋକ ପଇସା ପାଇସାରିଛନ୍ତି। ଆଉ ଯେଉଁ 20% ଲୋକ ବହୁତ ହଇରାଣ ହେଉଛନ୍ତି, ପାଇବେ ପାଇବେ ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ମୁଁ ଫଟୋ ରଖିଛି, ଫଟୋ ଦେଖାଉଛି। ଭାବୁଛନ୍ତି କି ସୁଭଦ୍ରା ସହାୟତା ପାଇବେ କି ନାହିଁ? ବ୍ୟସ୍ତ ହୁଅନ୍ତୁ ନାହିଁ, ଏବେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିଛି। ଆପଣ ବି ନୂଆ ପକାଇ ପାରିବେ ଆଉ ଆପଣ ବି କରିପାରିବେ, ଆପଣ ବି ପଇସା ପାଇପାରିବେ। ଛାଡ଼ନ୍ତୁ, ପୋଷ୍ଟର ଉପରେ ଯିବା। ମୁଁ ଆସିଛି ମୋ ବ୍ରାଉଜର ଉପରକୁ। ବ୍ରାଉଜର ଉପରେ ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରା ଯୋଜନା ପୋର୍ଟାଲ। ତ ମୁଁ ଏଇ ଯେଉଁ ପୋର୍ଟାଲ ଓପନ୍ କରିଛି, ତାର କାରଣ ହେଉଛି କି କେ ୱାଇ ସି, ବର୍ତ୍ତମାନ କେ ୱାଇ ସି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣଙ୍କର କେ ୱାଇ ସି ଅଛି କି ନାହିଁ କେମିତି ଜାଣିବେ? ପ୍ରଥମେ ଆପଣ ଯଦି ପଇସା ପାଇଥିବେ, ତଥାପି ଆପଣଙ୍କର କେ ୱାଇ ସି ଥିବ। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ତ 98% ତାଙ୍କର କେ ୱାଇ ସି। ତ ୟାର ସବୁ ସଲ୍ୟୁସନ୍ କ'ଣ? ପ୍ରଥମେ କହୁଛି କେଉଁମାନଙ୍କର କେ ୱାଇ ସି ଲାଗିଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କର କେ ୱାଇ ସି 100% ଲାଗିଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥାଇ ରାସନ କାର୍ଡ଼ରେ କିଛି ଭୁଲ ରହିଛି, ତାଙ୍କର ବି 100% ରହିଛି, କେ ୱାଇ ସି କରିବାକୁ ବାକି ରହିଛି। ଆଉ ଯେଉଁମାନେ ଓ ଟି ପି ଦେଇ କରିଥିଲେ, ତାଙ୍କର ବି କେ ୱାଇ ସି ଲାଗିଛି କିଛି ଜଣଙ୍କର। ଆଉ ଯେଉଁମାନେ କିଛି ଦେଇନଥିଲେ, ତାଙ୍କର ବି କିଛି ଜଣଙ୍କର କେ ୱାଇ ସି ଲାଗିଛି। ଏମିତି ସବୁ କାହିଁକି ହେଇଛି ନା, ଯାହାର ରାସନ କାର୍ଡ଼ ସହିତ ପୁରା ଭେରିଫାଏ ହେଇଯାଉଛି, ତା ନାଁ, ଗାଁ, ଠିକଣା, ଡେଟ୍ ଅଫ୍ ବାର୍ଥ ସବୁ କିଛି, ତ ତାଙ୍କର ଅଟୋମେଟିକ୍ କେ ୱାଇ ସି ହେଉଛି। ଯେଉଁମାନଙ୍କର ରାସନ କାର୍ଡ଼ ସହିତ କିଛି ମିଶୁନାହିଁ, କିଛି କେଉଁଠି ଏଜ୍ ଭୁଲ ଅଛି, କାହିଁକିନା ରେସନ କାର୍ଡ଼ ବହୁତ ଗୁଡ଼ାକର ମୁଁ ଦେଖୁଛି, ଏବେ ମୋ ସେଣ୍ଟରକୁ ଆସୁଛନ୍ତି, ତାଙ୍କର ଏଜ୍ ମିସମ୍ୟାଚ୍ ହେଉଛି। 70, 80, 90, 100, ଏମିତି ବି ଜଣେ ଆସିଥିଲା, ଜଣଙ୍କର 1030 ବର୍ଷ ହେଇଛି। ତ ସେଥିପାଇଁ ଏ ସବୁ କେ ୱାଇ ସି ଲାଗୁଛି। ତ ପ୍ରଥମେ ଯଦି ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ଗାଁକୁ କିମ୍ବା ଆପଣଙ୍କ ଘରକୁ ବ୍ଲକରୁ ଅଫିସର ଆସୁଛନ୍ତି, ତ ଆପଣ ଅଫଲାଇନ୍ ମାଧ୍ୟମରେ ତାକୁ କରେକ୍ଟ କରନ୍ତୁ, ତାଙ୍କ କତିରେ ଫର୍ମ ପୂରଣ କରନ୍ତୁ, ଲାଇଭ୍ ଫଟୋ ଦିଅନ୍ତୁ। ତ ଏଇଟା 90% ହେଇଯିବ। କାହିଁକିନା ମୁଁ ଦେଇଥିବି 90% ଲାଗୁଛି। ତ ଏଇଟା ହେଉଛି ଫିଲ୍ଡ ଭେରିଫିକେସନ୍। ତ ମୁଁ ଦେଖୁଛି ଯେଉଁ ଆମର ଆବେଦନ ଲଗଇନ୍ ଅଛି, ଆବେଦନ ଲଗଇନ୍ ଦେଖୁଥିବ ଗୋଟେ F B, field verification login. ଏମାନେ ବି ଡାଇରେକ୍ଟ ଆପ୍ରୁଭ୍ କରିଦେଇ ପାରନ୍ତି, କିନ୍ତୁ ଭରସା ନାହିଁ, କାହିଁକିନା ସୁଭଦ୍ରା ଯୋଜନା ଯେମିତି କରୁଛି ଲୋକଙ୍କୁ ପାଗଳା, ତ ଭରସା ନାହିଁ ତାପରେ। ତ ଆପଣ କ'ଣ କରିବାକୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କେ ୱାଇ ସି ଅଛି କି ନାହିଁ, ମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଜନସେବା କେନ୍ଦ୍ରକୁ ଯାଆନ୍ତୁ, କ୍ୱାଇଟଲି କୁହନ୍ତୁ। କାହିଁକି ନା ଜନସେବାର ଯେଉଁ ଅଛନ୍ତି ଆମର ଭିଏଲ୍ ମାନେ ଇରିଟେଟ୍ ହେଇଯାଉଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ତ ମୁଁ ତ ସେମିତି କୌଣସି ଇରିଟେଟ୍ ହେଇନି, ମୁଁ ସମସ୍ତଙ୍କୁ ଠିକ୍ ଭାବରେ ଦେଖୁଛି। ତ ସେମାନଙ୍କୁ କ'ଣ କହିବେ ନା, ମୋର ଦେଖନ୍ତୁ, ମୋର ଖାଲି ଇ କେ ୱାଇ ସି ଅଛି କି ନାହିଁ। ନିଜ ପଞ୍ଚାୟତରେ ଯାଆନ୍ତୁ, ଅଲଗା ପଞ୍ଚାୟତ କ'ଣ ଆଇଦର ତାଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ନିଜ ପଞ୍ଚାୟତ ଯାଆନ୍ତୁ, ସେ C S C I D login କଲେ, ଲଗଇନ୍ କଲା ପରେ ସିଏ ଆପଣଙ୍କୁ କହିପାରିବେ ଆପଣଙ୍କର କେ ୱାଇ ସି ଲାଗିଛି କି ନାହିଁ। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଲଗଇନ୍ କରି ଦେଖାଉଛି। ବର୍ତ୍ତମାନ ଲଗଇନ୍ ହେବ କି ନାହିଁ, ରାତି ଟାଇମ୍। ତ ଲଗଇନ୍ ହେଇଯାଇଛି। ତ ଦେଖନ୍ତୁ, ମୋର ଯେଉଁ ନନ୍ ଇ କେ ୱାଇ ସି ଅଛି, ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି ଭଦ୍ରକ, ଆମର ବନ୍ଦ ପଞ୍ଚାୟତ ହେଉଛି ଆମର ଆଡ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ାଏ ଇ କେ ୱାଇ ସି ପେଣ୍ଡିଂ ରହିଛି। ମୁଁ ଡିସପ୍ଲେ ଟିକେ ସ୍ଲୋ କରିପାରୁନି, ଏଇଥିପାଇଁ ଯେ କିଛି ସିକ୍ରେଟ୍ ଅଛି। ତ ଦେଖିପାରୁଥିବେ, ବହୁତ ଗୁଡ଼ାଏ ରହିଛି ଇ କେ ୱାଇ ସି ପେଣ୍ଡିଂ। ଆଉ ଯେଉଁ ବହୁତ ଗୁଡ଼ାଏ ଇ କେ ୱାଇ ସି ହେଇଯାଇଛି ବି ଦେଖିପାରୁଥିବେ ଆପଣ, ବହୁତ ଗୁଡ଼ାଏ ଇ କେ ୱାଇ ସି ହେଇଯାଇଛି। ତ ଇ କେ ୱାଇ ସି ଦେଖନ୍ତୁ, ବହୁତ ଗୁଡ଼ାଏ ଇ କେ ୱାଇ ସି ହେଇଯାଇଛି। ଯେଉଁଗୁଡ଼ା ଏଇଗୁଡ଼ା ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ଆଜି କରିଛନ୍ତି। ତ ଏଇଟା କାଲି ପରଦିନ ଭିତରେ ତାଙ୍କର ଇ କେ ୱାଇ ସି ହେଇଯିବ। ଏଇ ଦେଖନ୍ତୁ, ଆଉ ଜଣଙ୍କର ଅଛି, ତାଙ୍କର ଇ କେ ୱାଇ ସି ପେଣ୍ଡିଂ ଥିଲା, ତାଙ୍କର ଆସିକି ଇ କେ ୱାଇ ସି କରିଛନ୍ତି। ଦେଖନ୍ତୁ, ମୋ ଦୋକାନରେ ପାଖାପାଖି, ମାନେ ମୋ ସେଣ୍ଟରରେ ପାଖାପାଖି ମୁଁ 60 70 ଜଣଙ୍କର ଇ କେ ୱାଇ ସି ଓକେ କରିଛି। ଦେଖନ୍ତୁ, 53 ଜଣ। ତାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି, ଏଇ ଯେଉଁ ଇ କେ ୱାଇ ସି ଆପଣଙ୍କର ଏବେ କାହିଁ ମାଗିଲା? କାହିଁକି ପ୍ରଥମରୁ ମାଗିଲାନି? ଆପଣ ତ ପ୍ରଥମେ ଆପ୍ଲାଏ କରିଥିଲେ, ଆପଣଙ୍କୁ ପ୍ରଥମ କାହିଁକି ମାଗିଲା ନାହିଁ? ଏହାର ହେଉଛି ସବୁଠୁ ବଡ଼ କାରଣ ହେଉଛି, ପ୍ରଥମେ ସିଏ କ'ଣ କଲେ ନା, ସୁଭଦ୍ରା ଯେତେବେଳେ ଯୋଗ୍ୟ ଯୋଗ୍ୟ ପ୍ରାର୍ଥୀ ବାଛୁଥିଲେ, ତ ପ୍ରଥମେ ସେ କ'ଣ କଲେ ନା, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେ ଏମିତି ସିଷ୍ଟମ୍ ଇଣ୍ଟିଗ୍ରେଟ୍ କରିଛନ୍ତି ସୁଭଦ୍ରା ପୋର୍ଟାଲରେ, ତ ବହୁତ ବେକାର, କିନ୍ତୁ ତଥାପି ଭଲ ମୋତେ ଲାଗିଲା। ସିଏ ପ୍ରଥମେ କ'ଣ କରିଛନ୍ତି ନା, ରେସନ କାର୍ଡ଼ ଆଉ ଆପଣଙ୍କ ଆଧାର କାର୍ଡ଼କୁ ସେ ଟାଇପ୍ କଲେ। ଯାହା ରେସନ କାର୍ଡ଼ ଆଧାର କାର୍ଡ଼ ସହିତ ମ୍ୟାଚ୍ ଖାଇଗଲା, ତାକୁ ଆଗେ ନେଇଗଲେ। ତାପରେ ତାଙ୍କର ଦେଖିଲେ ଏନ୍ ପି ସି I link ଅଛି କି ନାହିଁ, ଅନ୍ୟ କୌଣସି ସେ ପଇସା ପାଉଛନ୍ତି କି ନାହିଁ, ତାଙ୍କୁ ଆଗେ ସେ ନେଇଗଲେ। ତାପରେ ତାଙ୍କୁ ସେ ବିଚାର କଲା, କାହାକୁ ପଇସା ଦେବ, କାହାକୁ ପଇସା ଦେବନି। ଯାହାକୁ ପଇସା ଦେବା କଥା ପଇସା ଦେଇଦେଲା, ଯାହାକୁ ରିଜେକ୍ଟ କରିବା କଥା ରିଜେକ୍ଟ କରିଦେଲା। ଯାହାର ଏନ୍ ପି ସି I link ନାହିଁ, ତାର ଏନ୍ ପି ସି I list ବି ଦେଇଦେଲା। ତ ତାଙ୍କୁ ଆଗେ ସେ ନେଇଗଲା। ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, ଏବେ ତାଙ୍କର ସବୁ ପାଳି ପଡ଼ିଛି। ବୁଝିପାରିଲେ ତ? ଏବେ କ'ଣ ପାଳି ପଡ଼ିଛି ନା, ରେସନ କାର୍ଡ଼ ଯାହାର ନାହିଁ, ତାଙ୍କର ଅନଲାଇନରେ କେ ୱାଇ ସି କରୁଛି, ଆଉ କିଛି ବି ଅଫଲାଇନରେ ବ୍ଲକରୁ କର୍ମଚାରୀ ଆସିକି ପଞ୍ଚାୟତ ଘରେ କିମ୍ବା କେଉଁ ସ୍କୁଲରେ ବସିକି କରୁଛନ୍ତି। ଏବେ ତାଙ୍କୁ ନେବ ବିଚାର କରିବା ପାଇଁ। ଯେତିକି ବର୍ତ୍ତମାନ ଦେଇସାରିଛି, 99.9 ହେଉଛି ରେସନ କାର୍ଡ଼ ବାଲାଙ୍କୁ। ଦେଖନ୍ତୁ, ଯାହା ରେସନ କାର୍ଡ଼ ନାହିଁ କିମ୍ବା କେବେ ଟୋଟାଲ ନାହିଁ, ତାଙ୍କୁ ଦେଇନି। ଆଉ ଦେଖୁଥିବେ, ବହୁତ ଜଣ କହୁଛନ୍ତି ଆମ ରାସନ କାର୍ଡ଼ ନାହିଁ, ଆମ ପାଇଛନ୍ତି ନା। ସେଇଟା ଭୁଲ। ଯଦି ରେସନ କାର୍ଡ଼ ନାହିଁ, ସେ ଯେକୌଣସି ବାଟରେ ସେ ଗଭର୍ଣ୍ଣମେଣ୍ଟ କତରୁ ତାଙ୍କ ପଇସା ପାଇଛନ୍ତି, ଯେକୌଣସି ବାଟରୁ ଗୋଟେ ପଇସା ପାଇଛନ୍ତି, କିମ୍ବା ତାଙ୍କ ରେସନ କାର୍ଡ଼ ନାଁ ଥିବ, ରିସେଣ୍ଟଲି କଟିଥିବ। କାହିଁକିନା ଆପଣ ଯେତେବେଳେ ପ୍ରଥମେ ଦେଖିବେ ରେସନ କାର୍ଡ଼ରୁ ନାଁ କାଟିବେ, ସେ ସାଙ୍ଗେ ସାଙ୍ଗେ କଟିବନି। ଏବେ ବି ଯଦି ଆପଣ ଜଣେ କାଳିଆ, ଆପଣଙ୍କ ରାସନ କାର୍ଡ଼ ଜଣେ କାଳିଆ ପଇସା ପାଉଛନ୍ତି, ଆପଣ ଯାଇକି କାଟିଦେବେ, ନାଁଟା କାଟିଦେବେ, ବ୍ଲକରୁ କାଟିଦେବେ, ରେସନ କାର୍ଡ଼ ନାଁ କାଟିଦେବେ, କିନ୍ତୁ କାଳିଆ ପୋର୍ଟାଲ କିମ୍ବା ଯେଉଁ ସିଏମ୍ କିଷାନ ପୋର୍ଟାଲ ତାଙ୍କ ନାଁ ଯିବନି, କେବେ ବି ନୁହେଁ। ବହୁତ ଦିନ ପରେ ସେଇଟା ଯାଏ। ଯେତେବେଳେ ଭେରିଫାଏ କରନ୍ତି, ସେତେବେଳେ ସେ କାଟନ୍ତି, ନହେଲେ କାଟନ୍ତିନି। ସେଟା ସିଷ୍ଟମର ଭୁଲ। ତ ସେଇଥିପାଇଁ ଆପଣ ଯେଉଁ ବହୁତ ଜଣ କହୁଛନ୍ତି, ଯୁକ୍ତି ବି କରୁଛନ୍ତି, ୟାର ନାହିଁ, ସେ ପାଇଲା କେମିତି, ନାଁ କଟିଯାଇଛି, ତ ଏମିତି କାହିଁକିନା ତାଙ୍କ ନାଁ କଟିଯାଏ, କିନ୍ତୁ ତାଙ୍କ ଡିଟେଲ୍ସଟା ରେସନ ପୋର୍ଟାଲରେ ଥାଏ। ଏହା ହେଲା ଗୋଟେ କଥା। ଆଉ ଯେଉଁମାନେ ବର୍ତ୍ତମାନ ଯେଉଁ କେ ୱାଇ ରି କେ ୱାଇ ସି କରୁଛନ୍ତି କି ପଞ୍ଚାୟତରେ କିମ୍ବା ଘରେ ଆସିକି କରୁଛନ୍ତି ବ୍ଲକର କର୍ମଚାରୀମାନେ, ତାଙ୍କୁ ଏବେ ନିଆଗଲା ହେଉଛି ଲିଷ୍ଟକି ଭେରିଫାଏ କରିବା ପାଇଁ। ୟା ଭିତରେ ବି ବହୁତ ଜଣଙ୍କର ଏନ୍ ପି ସି I link ଭୁଲ ଥିବ, ବହୁତ ଜଣଙ୍କର ଯେଉଁ ଜମି ପାଇଁ କଟିବ, ବହୁତ ଜଣଙ୍କର ଗାଡ଼ି ପାଇଁ କଟିବ। ତାପରେ ଯୋଗ୍ୟ ବିବେଚିତ ବାଛିକି ଦିଆଯିବ ପଇସା। ତାପରେ ଯେଉଁମାନଙ୍କର ଭୁଲ ରହିଲା, ତାପରେ କ'ଣ କରାହେବ ନାହିଁ, ତ ମୋତେ କଣ୍ଟାକ୍ଟ କରନ୍ତୁ, ତଳେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେବି। ତ ବହୁତ ଛୋଟ ଭିଡ଼ିଓ। ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ବନେଇକି ଇନଫର୍ମେଟିଭ୍ ଦେବି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।